ତପସ୍ୱିନୀ କ'ଣ କରିଛି କ'ଣ ନାହିଁ ସେ ଉପରେ ତ ମୁଁ ତ ଜାଣିନାହିଁ ଆଜ୍ଞା। ଓଡ଼ିଶାର ତ ଘର ଘରକେ ସତ୍ୟବାନ ସାବିତ୍ରୀ ପୂଜା, ବାପ ଘରୁ ସବୁ ଭାର ଆସେ ସମସ୍ତେ ମାନେ ଏଇଟା ଗୋଟେ ସ୍ୱାମୀଙ୍କ ପୂଜା ଆଉ ସେଇଟା କରୁଛନ୍ତି। ଆଉ ତପସ୍ୱିନୀ ବିଷୟରେ ଯେଉଁ ପଚାରୁଛନ୍ତି, ତପସ୍ୱିନୀ କ'ଣ କରିଛି କ'ଣ ନାହିଁ ସେ ଉପରେ ତ ମୁଁ ତ ଜାଣିନାହିଁ ଆଉ କିନ୍ତୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ କେମିତି ତା'ର ସ୍ୱାମୀ ସହିତ ମିଳାମିଶା ହଉ। ମିଳାମିଶା ହେଇସାରିଲା ପରେ ତା'ର ସତ୍ୟମାନଙ୍କୁ ଧରିକି ସିଏ ପୂଜା ଅର୍ଚ୍ଚନା କରିବ। ମୁଁ ଏପର୍ଯ୍ୟନ୍ତ ଦେଖା ଦେଇନି, ଯେହେତୁ ଆମର ଓଡ଼ିଶାର ଗୋଟେ ବିରାଟ ପର୍ବ ପର୍ବ ଏଇଟା, ଯେହେତୁ ଘର ଘରକେ ପର୍ବ, ଘର ଘରକେ ମାନେ ମାନେ ମହିଳାମାନେ ସାବିତ୍ରୀ ଓଷା କରନ୍ତି ଆଉ ପାଳନ ବି କରନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜ୍ଞା। ନିଶ୍ଚୟ ମାନେ ଆମର ତ କୋର୍ଟ ରାୟ ଅନୁସାରେ ମୁଁ ତ ଏବେ ଦେଖା ସାକ୍ଷାତ ହେଇନି, ଯେଉଁଦିନ ଦେଖା ସାକ୍ଷାତ ମାନେ ଦେଖା ହେଇନି କି ସାକ୍ଷାତ ହେଇନି କି ମୁଁ ମଧ୍ୟ ତାଙ୍କ ଘରକୁ ତ ଯିବାର ନାହିଁ। ଆଉ ଯେହେତୁ ମୋ ଘରେ ମୁଁ ବସିଛି ଆଉ ଯାହା ଶୁଣିବା କଥା କି ଦେଖିବା କଥା, ମୋର ଝିଅ କିନ୍ତୁ ଠିକ୍ରେ ଅଛି, ଭଲରେ ଅଛି ଆଉ କିନ୍ତୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ସ୍ୱାମୀ ସ୍ତ୍ରୀ କେମିତି ମିଳାମିଶା ହଉ, ତାପରେ ନେକ୍ସଟ ଟାଇମ୍ ମାନେ ଦେଖା ସାକ୍ଷାତ ହେଲେ ତା'ର ସାବିତ୍ରୀ ଓଷା କେମିତି କ'ଣ କରିଛି କ'ଣ ନାହିଁ ଆଉ ସେ ବିଷୟରେ ମୁଁ ଏବେ ପର୍ଯ୍ୟନ୍ତ ଜାଣିନାହିଁ। ସାବିତ୍ରୀ କରୁଥିବ କି କ'ଣ ତାଙ୍କ ଘରେ ଅଛି କି ନ ଅଛି ମୁଁ ତ ସେ ବିଷୟରେ ଜାଣିନାହିଁ। ଭାଇଜୁରାମ IAS Academy exciting offer on this Utkal Divas, scholarship test for IAS and OS coaching and attractive discount of 60% off. Register now.